ନିଶ୍ଚିତ ଭାବରେ ଯାହା ସତ୍ୟ ନୁହଁ ଏଇ ଯେଉଁ ଫେକ୍ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ତାକୁ ପ୍ରଦର୍ଶିତ କରାଯାଉଛି, ଯାହା ସମସ୍ତଙ୍କର ଭାବବୃତ୍ତି ନଷ୍ଟ କରୁଛି ଏବଂ ସତ୍ୟତାକୁ ଲୁଚାଇ ଦେଉଛି, ଅସତ୍ୟ ଉପରେ ସତ୍ୟର ପ୍ରଭାବ ବିସ୍ତାର କରିବା ପାଇଁ ଯେଉଁ ଅପଚେଷ୍ଟା ହେଉଛି, ଏ ଯେଉଁ ଡିପ୍ଫେକ୍ରକୁ ରୋକିବା ପାଇଁ ଯେଉଁ କମିଶନର ପୋଲିସ ସାରା ଦେଶରେ ମଧ୍ୟ ହେଉଛି, ଗୋଟେ ଆଇନ ମଧ୍ୟ ପ୍ରଣୀତ ହେଲାଣି ଯେଉଁଥିରେ ଡିପ୍ଫେକ୍ ଯେଉଁମାନେ ଏଭଳି ବ୍ୟବହାର କରିବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଏ ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା। ଏ ଭାବମୂର୍ତ୍ତି କ୍ଷୁର୍ଣ୍ଣ କରିବା ଉଦ୍ଦେଶ୍ୟରେ ହିଁ ତ କରାଯାଏ। ମୁଁ କହିଲି ଯେଉଁମାନଙ୍କର ପ୍ରକୃତ ଯିଏ ନୁହନ୍ତି ଯାହା ତାକୁ ଦେଖାଇବା, ପ୍ରକୃତ ଯିଏ ଅଛନ୍ତି ତାଙ୍କୁ ଆଡ଼ୁଆଳରେ ରଖିବା, ଏଇଭଳି ଯେଉଁଭଳି ଭାବରେ ଭୁଲ ବାଟରେ ଯାଇକିରି କାର୍ଯ୍ୟକ୍ରମ କରିବା, ଏ ନିଶ୍ଚିତ ଭାବରେ ଗରିତ ଅପରାଧ ଏବଂ ଅପରାଧ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ଏହାକୁ କଡ଼ାକଡ଼ି ହେବା ଉଚିତ, ଯାହାଫଳରେ ଅନ୍ୟମାନେ ଏଭଳି କାର୍ଯ୍ୟ କରିବାରେ ନିବୃତ୍ତ ରହିବେ। 24 ବର୍ଷ ନିଶ୍ଚିତ ଭାବରେ ସାଧାରଣ ନିର୍ବାଚନ ବର୍ଷ, ଆମେ ତ ନିର୍ବାଚନ ବିଭିନ୍ନ ସମୟରେ କେତେବେଳେ ପଞ୍ଚାୟତ ଇଲେକ୍ସନ୍, କୋଅପରେଟିଭ୍ ଇଲେକ୍ସନ୍, ବିଭିନ୍ନ ଇଲେକ୍ସନ୍ ହେଉଛି, କିନ୍ତୁ ସାଧାରଣ ନିର୍ବାଚନର ଯେଉଁ ଗୁରୁତ୍ୱ 5 ବର୍ଷରେ ଥରେ ହେଉଛି, ଇଏ ପ୍ରତି ନିର୍ବାଚନ ମଣ୍ଡଳୀ, ପ୍ରତି ରାଜ୍ୟ ଏବଂ ଦେଶ ପାଇଁ ମଧ୍ୟ ନିର୍ଣ୍ଣାୟକ ଭୂମିକା ନେବ ଏବଂ ଏ ନିର୍ଣ୍ଣାୟକ ଭୂମିକାକୁ ଠିକ୍ ଭାବରେ ସୁଚାରୁ କରି ବର୍ଷ ଆରମ୍ଭରୁ ଅନେକ କାର୍ଯ୍ୟକ୍ରମ ହେଉଛି ଏବଂ ଏ କାର୍ଯ୍ୟକ୍ରମର ଅଂଶବିଶେଷ ହେଉଛି ଶୁଭେଚ୍ଛୁମାନଙ୍କ ସାଙ୍ଗରେ ନୂଆବର୍ଷ କଟେଇବା, ଯେଉଁମାନେ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି ତା ମାଧ୍ୟମରେ ମଧ୍ୟ ଏଇ ଯେଉଁ ମିଳନ ହେଉଛି ସେ ଗୋଟେ ସଂଗଠନକୁ ଅଧିକ ସକ୍ରିୟ କ୍ରିୟାଶୀଳ କରିବାରେ ସହାୟକ ହେବ। ନିଶ୍ଚିତ ଇଲେକ୍ସନ୍, ପ୍ରତି ଇଲେକ୍ସନ୍ ଟେନସନ୍ ରହିଛି, ମୁଁ ଅନୁଭବ କରିଛି ସବୁ ଟେନସନ୍ ସବୁ କଥା, ପ୍ରଭୁ ଜଗନ୍ନାଥ ସେଠି ମହାବିନାୟକ ଆମର ଅଛନ୍ତି, ମା ଚଣ୍ଡୀଙ୍କ କୃପାରୁ ଟେନସନ୍ ଦୂର ହୋଇକିରି ଯାହା ନିର୍ଦ୍ଧାରିତ ଯାହା ଅବଧାରିତ ସେଇଆ ହିଁ ହୋଇଥାଏ।